What is your name? My name is Sona. Where are you from? Panikorot. Sonabu ଆଜି ତମର ସାଧାରଣ ଜ୍ଞାନ ପରୀକ୍ଷା କରାହବ। ହଁ ଯଦିଓ ଯୋଉ ଜିନିଷ ମୁଁ ଜାଣିଦେବି ଯଦି ମତେ ଆସିଥିବ ଯଦି କହିବି ଯୋଉ ଜିନିଷ ନ ଜାଣିଥିବି କାହିଁ କହିବି। ହଁ ଯୋଉ ଜିନିଷ ସମସ୍ତେ କଣ ସବୁ ଜିନିଷ ଜାଣିଛନ୍ତି? ନାଇଁ ସୋନାବୁ ଯୋଉ ଜିନିଷ ନ ଜାଣିଥିବ ବି କହିବ କାରଣ ତମ ଉତ୍ତର ହୁଏତ ଆମ ମନକୁ ଛୁଇଁ ପାରେ। ହଁ ଯଦିଓ ମୁଁ ଏମିତି କହିପାରିବି ଯଦିଓ ଛୁଇଁଲା ତମକୁ ଭଲ ଲାଗିଲା ଯଦି ନ ଛୁଇଁଲା ଯଦି ଭଲ କହିବ। ସୋନାବୁ ଆମ ରାଜ୍ୟର ନାମ ବସିଛନ୍ତି ଆମ ରାଜ୍ୟର ନାଁ କଣ? ଆମ ରାଜ୍ୟ ନାମ ଓଡ଼ିଶା। ଆମ ଦେଶ ନା? ଦେଶ ନା ଭାରତ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଆମ ରାଜ୍ୟର ବୋଧେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଆମ ଓଡ଼ିଶାର କେତୋଟି ଜିଲ୍ଲା ଅଛି? ବର୍ତ୍ତମାନ 32ଟି। ଆମ ଭାରତର କେତୋଟି ରାଜ୍ୟ ଅଛି? ଭାରତରେ ଆମର ଏସିଆ ମହାଦେଶରେ ଏସିଆ ମହାଦେଶ ଦେଖିବାକୁ ଗଲେ ଏସିଆ ମହାଦେଶ ସହିତ ଯୋଉ ଯେତିକି ଜିନିଷ ଜଡ଼ିତ ହେଇକି ଅଛି ତାଙ୍କର ବିଭକ୍ତ କରିବାକୁ ଗଲେ ଟୋଟାଲ ସେ ଗୋଟେ ଯୋଉ ଜିନିଷ ଯାହା କହିତେ 24ରେ ବିଭକ୍ତ କରନ୍ତୁ ଆଉ। କେତୋଟି ରାଜ୍ୟ ଅଛି ଆମ ଭାରତରେ? ଭାରତରେ 24ଟି ରାଜ୍ୟ ଅଛି। ଆମ ସୋନାବୁ ଆମ ଓଡିଆରେ ଆମ ଯୋଉ ଋତୁ କେତୋଟି ଅଛି ଆମର? ଋତୁ ମୋର ମନେ ନାହିଁ କଣ ଶୀତ ଋତୁ, ବସନ୍ତ ଋତୁ ଆଉ ହେମନ୍ତ ଋତୁ ଆଉ ଗ୍ରୀଷ୍ମ ଋତୁ ଆଉ ଗୋଟେ ଅଛି ନା କେତୋଟି? 6ଟି ଅଛି। ବାର ଆମର କେତୋଟି ଅଛି? 12 ଅଛି ଦେଖିବାକୁ ଗଲେ ଆମର ଯୋଉଟା ଜିନିଷ କରିଥିଲେ 12 ମାସ କରିଥିଲେ 12ଟି କରିଥିଲେ ଏଟା 10ରେ ବିଭକ୍ତ ହଉଛି 10ରେ ଆଉ କଣ 10 ହେଲେ ଆମର ଓଡିଆରେ ହେଲେ ଆମର ବୈଶାଖ, ଆଷାଢ଼, ଶ୍ରାବଣ, ଭାଦ୍ରବ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର ତାପରେ ତ ବୈଶାଖର ବାର କେତୋଟି ଅଛି ମାନେ ରବିବାର? ଆମ ରବିବାର ଆମ ରବିବାର ଭିତରେ 7 ରଖିଥିଲେ 7 ରଖିଲେ ଯଦି 10ରେ ବିଭକ୍ତ କରିଦିଆଯାଏ ଆହୁରି ଭଲ ହବ 10ରେ। ନା କେତୋଟି ବାର? 7ଟି ଅଛି 7ଟି ବାର କଣ 7ଟି ହେଲେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି ଆଉ। ଆଚ୍ଛା ସୋନାବୁ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? 1947 ମସିହା। ଆମକୁ କିଏ ସେତେବେଳେ ଶାସନ କରୁଥିଲେ? ଆମର ଏତେବେଳକୁ କିଏ ଶାସନ କରୁଥିଲେ ଆମର ଦେଖିବାକୁ ଗଲେ ଜୟ ଜଗନ୍ନାଥ ଏଇଟା ହଉଛି ଲାଲ ଜଜପତ ରାୟ, ମଧୁସୂଦନ ରାୟ ଆଉ ସେମାନେ ଆମକୁ ଶାସନ କରୁଥିଲେ। ଆମର ଚାଚା ନେହେରୁ ସେମାନେ ସ୍ୱାଧୀନତା ସଂଗ୍ରାମୀ ଆମକୁ ଶାସନ କିଏ କରୁଥିଲେ? ଆମେ ଯୋଉ ସ୍ୱାଧୀନତା ଲାଭ କଲେ 1947 ମସିହାରେ ତା ପୂର୍ବରୁ ଆମେ ସ୍ୱାଧୀନତା ନଥିଲେ କଣ ସେତେବେଳେ ଆମେ କଣ ହେଇକି ଥିଲେ? ପରାଧୀନ ହେଇକି ଥିଲେ ମାନେ କାହା ଅଧୀନରେ ଆମେ ସେତେବେଳେ ଥିଲେ? ଆମର ଚାଚା ନେହେରୁଙ୍କ ଅଧୀନରେ। ଆଚ୍ଛା ସୋନାବୁ ଇଂରେଜ ମାନେ ସେତେବେଳେ ଆମକୁ ଶାସନ କରୁଥିଲେ ଜାଣିଛ ସେ ବିଷୟରେ କିଛି? ଇଂରେଜ ମାନେ ତାଙ୍କ କହିବା କଥା ଯେତେବେଳେ ଆମର ଇଂଲଣ୍ଡ ଆସିଥିଲା ଯେତେବେଳେ ଆମ ଭାରତକୁ ରପ୍ତାନୀ କରିବାକୁ ଆସିଥିଲା ମାମୁଦୁଙ୍କ ସମୟରେ ଭାରତକୁ ଆମର ଆସିଥିଲେ। ଭାରତକୁ ଆସିବାକୁ ରପ୍ତାନୀ କରିବାକୁ
ମସଲା ଫସଲା ଏଇସବୁ ଜିନିଷ ରପ୍ତାନୀ ଆସିଥିଲେ ସେ କହିଲେ ବାହାନାରେ ଆସିଥିଲେ ସେ ଆସିଥିଲେ ଆସିଲା ପରେ ଦେଖିଲା ପରେ ବହୁତ ପ୍ରକାର ଜିନିଷ ଦେଖୁଥିଲେ ବହୁତ ପ୍ରକାର ଭୁଲ ଭାଲ ଜିନିଷ ଥିଲେ ସେ କିଛି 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 ନିଜେ ସଜାଡୁଥିଲେ ସଜାସଜି କରିକି ତାପରେ ନିଜେ ରହୁଥିଲେ ରହିକି କିଛି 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 ଜିନିଷ ଦଉଥିଲେ ଦେଲା ପରେ ଯୋଉ ଜିନିଷ ସେ କିଛି କିଛି ଜିନିଷ ଭୁଲ ଭାଲ ଦେଖାଉଥିଲେ ସେ ତାଙ୍କୁ କହୁଥିଲେ ଏ ଜିନିଷ ସେ ଜିନିଷ ଏମିତି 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 ହବ ଆଚ୍ଛା ସନାବୁ ମହାତ୍ମା ଗାନ୍ଧୀ କି ଜାଣିଛ? ଆମ ଦେଶର ଜଣେ ବହୁତ ମହାନ ବ୍ୟକ୍ତି। ସେ କଣ କରିଥିଲେ ଯେ ଏମିତି ମହାନ ହେଇଗଲେ? ଯିଏ ଆମର କହିଥିଲେ କିଛି କିଛି ଦାଣ୍ଡି ଯାତ୍ରା ଦାଣ୍ଡି ଯାତ୍ରା କରିକି କୋଉଠି କୋଉ ଜିନିଷ ଭୁଲ ଭାଲ କାହା ଆଗରେ କିଛି ହାତ ପତେଇବାନି ଆମେ କାହା ଆଗରେ କିଛି ବାତ ନିଜ ଦେଶକୁ ସୁନ୍ଦର ଭାବେ ଗଢିବା ଗୋଟେ ମଣିଷର ମହାନ ସମସ୍ୟା। ଆଚ୍ଛା ଦାଣ୍ଡି ଯାତ୍ରା କଣ ସେଇଟା? ଦାଣ୍ଡି ଯାତ୍ରା କୌଣସି ଆଉ କୋଉ ଜିନିଷ କୋଉଠି କୋଉ ଜିନିଷ କେମିତି ହବ କୋଉ ଜିନିଷ କେମିତି ହବ କୋଉ ଜିନିଷ କେମିତି ହବା କଥା କୋଉ ଜିନିଷ କେମିତି କଲେ ସୁନ୍ଦର ଭାବେ ଜିନିଷଟା ସୁନ୍ଦର ଲାଗିବ ଜିନିଷ ଦେଖିବାକୁ ଘର ଦୁଆଠୁ ନେଇକି ସବୁ ଲୁଗା ବସ୍ତ୍ର ସବୁ ଜିନିଷ ତାକୁ ଇଏ କରିବା ତାଙ୍କର ଗୋଟେ ବ୍ୟକ୍ତିତ୍ବ ଯୋଉଥିପାଇଁ ଭଲ କଥା ତାଙ୍କର ଇତିହାସରେ ମହାତ୍ମା ଗାନ୍ଧୀକୁ ଆମର ଜାତିର ପିତା ବୋଲି କୁହାଯାଏ ଜାଣିଛ କି ସେ ବିଷୟରେ କିଛି? ମହାତ୍ମା ଗାନ୍ଧୀ ଜାତିର ପିତା ହଁ ମହାତ୍ମା ଗାନ୍ଧୀ ଜାତିର ପିତା କାହିଁ କୁହାଯାଉଥିଲା ତାଙ୍କର ଗୋଟେ ଆସିଲା ମହାତ୍ମା ଗାନ୍ଧୀ ଜାତିର ପିତା କାହିଁକି ଆସିଲା ମହାତ୍ମା ଗାନ୍ଧୀ ଯୋଉଥିପାଇଁ ଆମର ଯେତେବେଳେ ଦେଖୁଥିଲେ ମହାତ୍ମା ଗାନ୍ଧୀ ତାଙ୍କ ଦେଖୁଥିଲେ ଜେଜେମାନଙ୍କର ବୟସ ଯେତେବେଳେ ଜେଜେମାନଙ୍କ ବୟସ ଦେଖୁଥିଲେ ଜେଜେମାନଙ୍କ ବୟସ ଏତେ ମୁହଁ ମିଶୁଥିଲା ମୋଜନ ମୁହଁରେ କିଛି କିଛି ପିଲା ଏକର ଯୋଉଥିପାଇଁ ପିତାରେ ତାକୁ ନାମିତ କରିଥିଲେ ଛୋଟ ପିଲା ଏକର ସେ ବହୁତ ଭଲ ଭଲ କାମ କରେ ମହାତ୍ମା ଗାନ୍ଧୀ ତ ବୁଢା ଥିଲେ ସେ ଦେଖିବାକୁ ତାଙ୍କର ମହାତ୍ମା ଗାନ୍ଧୀ ତାଙ୍କର ବାହାସା ହେଇଥିଲେ ବାହାସା ହେଲା ପରେ ସେ ଜିନିଷ କଲା ପରେ ତାଙ୍କୁ ପିତା ଉପରେ ଯୋଉଥିପାଇଁ ପିତା କହିଥିଲେ ପିତା ହେଇଯାଇଥିଲେ କାହାର ନା ଏଇଟା ମଣିଷର କଥା। ଆଉ ସନାବୁ ସୁଭାଷ ଚନ୍ଦ୍ର ବୋଷକୁ ଜାଣିଛ? ସୁଭାଷ ହଁ ଏଇଟା ଗୋଟେ ଜିନିଷ ହଉଛି ତମେ କହିବା କଥା କିଛି କିଛି ଜିନିଷ ଇଏ କରୁছে। ସୁଭାଷ ବୋଷ କିଏ? ସୁଭାଷ ବୋଷ ଆମର ସୁଭାଷ ଚନ୍ଦ୍ର ବୋଷ ଆମର ବହୁତ ଜଣେ ନାମୀ ଆଉ ଖ୍ୟାତି ଜଣେ ଲେଖକ ଥିଲେ ସେ ସୁନ୍ଦର ଜିନିଷ ଯେତେ ସୁନ୍ଦର ଭାବରେ କୋଉ ଜିନିଷ ସଜେଇବା କୋଉ ଜିନିଷ ଇଏ କରିବା ଆଉ ସୁନ୍ଦର ଭାବେ ଯେତେ ଥିଲେ ଯେତେ ଆମ ସ୍ୱାଧୀନତା ସଂଗ୍ରାମୀ କି ଯେକୌଣସି ଯିଏ ଥାଆନ୍ତି ଯେତେ ଦରକାର ପଡେ ତାଙ୍କୁ ଯେତେ ଜିନିଷ କୁହାଯାଏ ଲେଖିବାକୁ ସେ ସୁନ୍ଦର ଭାବେ ଗୋଟେ ଜିନିଷ ସୁନ୍ଦର ଭାବେ ସଜେଇକି ଲେଖୁଥିଲେ ଯୋଉଥିପାଇଁ ସୁଭାଷ ଚନ୍ଦ୍ର ବୋଷ ସେଇ ଭାବରେ ନାମିତ ଥିଲେ ଆଉ ଖ୍ୟାତି ଥିଲେ। ଆଚ୍ଛା ସନାବୁ ଆମର ଯୋଉ ସ୍ୱାଧୀନତା ଦିବସ କେତେ ତାରିଖରେ ପଡେ? ସ୍ୱାଧୀନତା ଦିବସ ଆମର ତ ଗୋଟେ ଆମର ରଖା ହେଇଥିଲା ଅଗଷ୍ଟ 15 ରଖାଥିଲା ଆଉ ଜାନୁଆରୀ 26 ରଖାଥିଲା। ଅଗଷ୍ଟ 15 କିଛି କିଛି ମାନନ୍ତି ଆଉ ଜାନୁଆରୀ 26 କିଛି କିଛି ମାନନ୍ତି। ଆଚ୍ଛା ହଁ ଜାନୁଆରୀ 26 ଟା ଅଗଷ୍ଟ 15 କିଛି କିଛି ମାନନ୍ତି ଅଗଷ୍ଟ 15 ଯିବା ଆସିବା କରନ୍ତି ଜାନୁଆରୀ 26 ଟା ଆମ ପାଗ ହଁ ଏଇଟା ବି ଗୋଟେ ଭଲ ଜିନିଷ ଅଗଷ୍ଟ 15 ଅଗଷ୍ଟ ମାସରେ ଜିନିଷଟା ପାଳନ କରାଯାଏ ପାଳନ କଲା ଭିତରେ ଅଗଷ୍ଟ 15 ଆମର କଣ ରୁହେ ବିଲ ବାଡି ଧାନ ଫାନ ସବୁ ଜିନିଷ ରୁହେ ବିଲ ବାଡି ଧାନ ଫାନ ରୁହେ ସେଇ ସମୟରେ କାଦୁଅ ମାଦ ଇଏ ଚାରେ ହୁଏ କିଛି କିଛି ଜିନିଷ ତାଙ୍କ ଜରିଆରେ ସାର୍ ମାନେ କିଛି କିଛି ସମାଜକୁ ସୁଧାରିବାକୁ କିଛି କିଛି ଜିନିଷ ତାପରେ ବ୍ୟାଖ୍ୟା କରନ୍ତି। ଜାନୁଆରୀ 26 ଆମ ପାଗଟା ଟିକେ ଭଲ ରୁହେ ସବୁ ବୁଲା ଚଲା କରିବା ଇଏ କରେ ସେ କରେ ତାହା ଜାନୁଆରୀ 26 ଯଦି ଜାନୁଆରୀ ମାସରେ ଜାନୁଆରୀ କରିବା କଥା ଜାନୁଆରୀଟା ଯଦି ଏଇଟା ଡିସେମ୍ବରରେ ଆମ ଶେଷ ହଉଛି। ଆଚ୍ଛା ସନାବୁ ଆମ ଜାତୀୟ ପଶୁ କିଏ? ଜାତୀୟ ପଶୁ ସିଏ କଣ ରଖିଥିଲେ ମୋର ଜାତୀୟ ପଶୁ ମୋର ସବୁଠୁ ଭଲ ଲାଗେ ଜାତୀୟ ପଶୁ ତାଙ୍କ ଜାତୀୟ ପଶୁ ଆମେ କାହାକୁ ମାନିବା ବା ମାନୁଛେ ବର୍ତ୍ତମାନ ମାନୁଛେ ନା ଇଏ କରିବ ମାନେ ବର୍ତ୍ତମାନ ଜିନିଷଟା କହିବି ତମେ କଣ ଜାଣିଛ ସନାବୁ ଜାତୀୟ ପଶୁ କିଏ? ମତେ ସବୁଠୁ ଯେତେ ଜୀବଜନ୍ତୁ ଅଛନ୍ତି ସବୁଠୁ ଜୀବଜନ୍ତୁ ଭିତରେ ମତେ ସବୁଠୁ ଜେବ୍ରା ବହୁତ ଭଲ ଲାଗେ। ଆଚ୍ଛା ଆଉ ଜାତୀୟ ଖେଳ ଭିତରେ ଯୋଉଟା ମତେ ଜାତୀୟ ଖେଳ ଯେତେ ଅଛି ଯେତେ ସ୍ପୋର୍ଟସ ଅଛି ସ୍ପୋର୍ଟସ ଭିତରୁ ନାଇଁ ଜାତୀୟ ଖେଳ କୋଉଟା କୁହ? ସ୍ପୋର୍ଟସ ଭିତରୁ କୋଉଟା ଭଲ ଲାଗେ ସେଇଟା ମୁଁ ପଚାରୁନି ମୁଁ କହୁଛି ଜାତୀୟ ଖେଳ କୋଉଟା? ଜାତୀୟ ଖେଳ
କୁହ କୁହ ତମେ ମତେ ଶୁଣାଅ। ସବୁଠୁ ଭଲ ଲାଗେ ଜାତୀୟ ଖେଳ ଭିତରେ ଦେଖିବାକୁ। ନାଇଁ ଭଲ ଲାଗେନି କୋଉଟା ଆମ ଜାତୀୟ ଖେଳ ଭାବରେ ଗଣତି ହେଇଛି ବା ଜାତୀୟ ଖେଳ ଭାବ ହିସାବରେ ନିଆଯାଇଛି ତାକୁ। ଯଦି ବା ନିଆଯାଇଛି ସିଏ କଣ ନେଇଥିଲେ ନଥିଲେ ସେ କଥା ମତେ କହିବାକୁ ଜାତୀୟ ଖେଳ ଯାକ ଭିତରେ ମତେ ସବୁଠୁ ଭଲ ଲାଗେ ଖେଳ ଭିତରେ ତାଙ୍କ କହିବା କଥା ବାସ୍କେଟ ବଲ ବସେଇବା। ନାଇଁ ନାଇଁ ଜାତୀୟ ଖେଳ କୋଉଟା କୁହ କ୍ରିକେଟ ବସେଇବା। ଜାତୀୟ କ୍ରୀଡ଼ା କୋଉଟା କୁହ। ଆମ ଜାତୀୟ କ୍ରୀଡ଼ା ଆମର ଫୁଟବଲ। ଆଚ୍ଛା ସ୍ପେଟ୍ ସନାବୁ ଜାତୀୟ ପକ୍ଷୀ ହଁ ଜାତୀୟ ପକ୍ଷୀ ଜାତୀୟ ପକ୍ଷୀ ଭିତରେ ଆମର ହେଲା ସବୁଠୁ ଜାତୀୟ ଭିତରେ ଗେଣ୍ଡାଳିଆ। ହଉ ଠିକ ଅଛି ସନାବୁ ଜାତୀୟ ଜାଲିଆ କିଏ। ଜାତୀୟ ଜାଲିଆ ଜାଲିଆ ମାନଙ୍କ ଭିତରେ ନା ଜାତୀୟ ଜାଲିଆ କିଏ। ହଁ ଭଲ ଜିନିଷ ଜାତୀୟ ଜାଲିଆ କିଏ ହେଲା ଜାତୀୟ ଜାଲିଆ ମାନଙ୍କ ଭିତରେ ଜିନିଷ ଦେଖା ହୁଏ ଆମର ପାଗ ପାଗ ହଁ ପାଗ ଗୋଟେ ସେ ପାଗ ବି ସେ ପ୍ରକାର ଏକ ପ୍ରକାର ଜାତୀୟ ଜାଲିଆ। ଠିକ ଅଛି ନା ତମେ ଜାଣିବା କଥା ମଣିଷ ଯଦି ଏମିତି ହଉଛି ମଣିଷ ମାନେ ଠିକ କଲା ବେଳେ ତମେ ଟିକେ ଇଏ କରିକି ରହିଯିବା କଥା। ହଉ ଠିକ ଅଛି ସନାବୁ ଜାତୀୟ ରୋଗ ଜାତୀୟ ରୋଗଟା ହେଲା ଅଳସୁଆ। ହଉ ସନାବୁ ଠିକ ଅଛି ଆଉ ବହୁତ ବହୁତ ଧନ୍ୟବାଦ ସନାବୁ ଆମ ସହିତ ଆସି ସମୟ ଦେଲ। ନାଇଁ ଆଉ ଟିକେ ରହିଲା କଣଟେ ଆଉ ଟିକେ କଣ ରହିଲା ଯଦି ବା ଏ ଭିତରେ କିଛି ଜିନିଷ ଯଦି ଭୁଲ ଭାଲ ଥାଇପାରେ ଯଦି ଭୁଲ ଭାଲ ଥାଇପାରେ କୋଉଠି ଜିନିଷ ତାକୁ ଠିକ ମୁତାବକରେ କୋଉଠି ଜିନିଷ ହେଇଥିବ ଯଦି କୋଉ ଜିନିଷ ହଁ କହିପାରିବ ହଁ ଜିନିଷଟା ଏମିତି ହେଇଥିଲେ ଭଲ ହେଇଥାନ୍ତା ମତେ ଭଲ ତମ ଜିନିଷ କଣ କେମିତି କଣ କହିବ। ହଁ ଠିକ ଅଛି ସନାବୁ ଆଉ ଶେଷ ଥର ପାଇଁ what is your name? My name is ସନାତନ। new name? ନ୍ୟୁ ନେମ୍ କଣ କହିବି ଯୋଉ ନାଁ କହିଲେ ନ୍ୟୁ ନେମ୍ ଗଣିତ କରିକି ଦେଖୁନି ଗୋଟେ ନ୍ୟୁ ନାମ ବସ ହିଜ୍ ମାଇ what is your new name? ହିଜ୍ ମାଇ ହିଜ୍ ମାଇ ଫ୍ୟାମିଲି ମୋ ନ୍ୟୁ ନେମ୍ ଦେ कस्मेस करिए एंड स्वीटी करिए। अच्छा where are you from? पानी करोड़। थैंक यू सनाबू थैंक यू दर्शक मानू गोटे नमस्कार कर दियो। नमस्कार।